ପିଲାମାନେ ଆଜି ଆମେ ପାଠ 12ରେ ଥିବା ଗଳ୍ପ କଳିଯୁଗର ସମାପ୍ତି ଓ ମିଶ୍ରବାବୁ ପଢ଼ିବା। ଏହାର ଗାଳ୍ପିକ ଭୁବନେଶ୍ୱର ବେହେରା। ଆଚ୍ଛା, ଡକ୍ଟର ଭୁବନେଶ୍ୱର ବେହେରା ଜଣେ ସୁଦକ୍ଷ ଇଞ୍ଜିନିୟର ଓ ପ୍ରଶାସକ ହେଲେ ମଧ୍ୟ ଚିନ୍ତାଶୀଳ ସଂସାରବାଦୀ ଶିକ୍ଷାବିତ୍ ଭାବରେ ସୁପରିଚିତ। ପରିପକ୍ୱ ବିଚାରବୁଦ୍ଧିର ତାଙ୍କ ସୃଷ୍ଟି ରୁଦ୍ଧିମନ୍ତ କ୍ଷୁଦ୍ରଗଳ୍ପ, ରମ୍ୟ ରଚନା ଓ ଆତ୍ମଜୀବନୀମୂଳକ ଉପନ୍ୟାସ ପ୍ରଭୃତିରେ ତାଙ୍କ କଳା ଚତୁରୀ ସ୍ପଷ୍ଟ ପ୍ରତିଫଳିତ ହୋଇଥାଏ। ଆଚ୍ଛା, ବୃତ୍ତିରେ ଯନ୍ତ୍ରୀ କିନ୍ତୁ ପ୍ରବୃତ୍ତିରେ ସାହିତ୍ୟ ସାଧନାରେ ବ୍ରତୀ ହୋଇଥିବା ବହୁମୁଖୀ ପ୍ରତିଭାଧାରୀ ବ୍ୟକ୍ତିଙ୍କ ମଧ୍ୟରେ ଭୁବନେଶ୍ୱର ବେହେରା ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାହାଡ଼, ପର୍ବତ, ନଦୀଘେରା ଜଙ୍ଗଲର ମୂଲକ କଳାହାଣ୍ଡି ଜିଲ୍ଲାର ଖୁସାଲିଗୁଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ପ୍ରତିଭାବାନ ପୁରୁଷଙ୍କ ଲିଖନ ଶୈଳୀ ଗଳ୍ପ, ରମ୍ୟ ରଚନା, ଜୀବନୀ ଓ ଉପନ୍ୟାସ ରଚନା କରିବାର ଅପୂର୍ବ କଳା ଚାତୁରୀ ଓଡ଼ିଶାର ପୁରପଲ୍ଲୀ ପାଠକମାନଙ୍କୁ ଆକୃଷ୍ଟ କରିପାରିଛି। ବ୍ୟଙ୍ଗ ବା ରମ୍ୟ ରଚନା କ୍ଷେତ୍ରରେ ଗାଳ୍ପିକଙ୍କର ଓଡ଼ିଆ ସାହିତ୍ୟ ମଞ୍ଚରେ ଏକ ସ୍ୱତନ୍ତ୍ର ଆସନ ରହିଛି। ତାଙ୍କ ରଚିତ କ୍ଷୁଦ୍ର ଗଳ୍ପ ସମୂହ ହେଲା ଶୁଣ ପରୀକ୍ଷ, ସହାବସ୍ଥାନ, କଥା ଓ ଲଥା, ଫରଫର ଉଡ଼େ, ଆନ୍ସାରୀ ଚାଚା, ଅନ୍ୟାନ୍ୟ ଗଳ୍ପ ଓ ଗାଁର ଡାକ ଇତ୍ୟାଦି। ଆଚ୍ଛା, ତାଙ୍କର ଶୁଣ ପରୀକ୍ଷ ପୁସ୍ତକଟି ଶ୍ରେଷ୍ଠ ପ୍ରବନ୍ଧ ପୁସ୍ତକ ଭାବେ ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ 1977 ମସିହାରେ ପୁରସ୍କୃତ ହୋଇଥିଲା। ତାଙ୍କର ଅନ୍ୟ ଏକ ଆତ୍ମଜୀବନୀ ଆଧାରିତ ଉପନ୍ୟାସ ଗାଁର ଡାକ 1914 ମସିହାରେ ସାରଳା ପୁରସ୍କାର ପାଇବାକୁ ମଧ୍ୟ ଯୋଗ୍ୟ ବିବେଚିତ ହୋଇଛି। ଆଲୋଚିତ ଗଳ୍ପ କଳିଯୁଗର ସମାପ୍ତି ଓ ମିଶ୍ରବାବୁ ତାଙ୍କର ଏକ ନୂତନ ଅଭିରୁଚି ସମ୍ବଳିତ ଜୀବନ ଦର୍ଶନ ଉପରେ ରଚିତ। ସଂସାରର ପ୍ରତ୍ୟେକ ଜୀବ ଏକ ନିର୍ଦ୍ଦିଷ୍ଟ ଜୀବନଚକ୍ର ମଧ୍ୟରେ ପରିଚାଳିତ ହୋଇଥାଏ। ସଂସାରର ପ୍ରତ୍ୟେକ ଜୀବ ଏକ ନିର୍ଦ୍ଦିଷ୍ଟ ଜୀବନଚକ୍ର ମଧ୍ୟରେ ଘୂର୍ଣ୍ଣାୟମାନ ହୋଇଥାନ୍ତି। ସୃଷ୍ଟି ପରେ ଜୀବନ ଧାରଣ ପ୍ରକ୍ରିୟା ଏବଂ ଏଥିପାଇଁ ଲୋଭ, ମୋହ, ମାୟା ଓ ବନ୍ଧନ ଭଳି ଅନିତ୍ୟ ବସ୍ତୁର ଆକର୍ଷଣ ମଣିଷ ବା ଜୀବଜଗତକୁ ପ୍ରଲୋଭିତ କରିଥାଏ। ମୁକ୍ତି ଏକ ସ୍ୱର୍ଗୀୟ ଉପାଦାନ ଏବଂ ବନ୍ଧନ ଏକ ପାର୍ଥିବ ସନ୍ତୁଜନ। ଏହା ଜାଣି ମଧ୍ୟ ଜୀବଜଗତ ଏହାଠାରୁ ଦୂରେଇ ରହିପାରନ୍ତି ନାହିଁ। ଚର୍ଚ୍ଚିତ ଗଳ୍ପରେ ମାନବେତର ପକ୍ଷୀକୁଳଙ୍କର ଜୀବନ ପ୍ରକ୍ରିୟା ମାଧ୍ୟମରେ ଗାଳ୍ପିକ ଏହାକୁ ବ୍ୟଙ୍ଗ ଛନ୍ଦରେ ରଚନା କରିଛନ୍ତି। ପିଲାମାନେ, ଆଜି ମୁଁ ତୁମକୁ ଗାଳ୍ପିକ ଭୁବନେଶ୍ୱରଙ୍କ ବେହେରା ବିଷୟରେ ସଂକ୍ଷେପରେ ଆଲୋଚନା କଲି।